ଆମ ଗାଁ ନାଁ ହେଉଛି ଅନ୍ଧାରି, ପ୍ରକୃତ ଗାଁର ନାଁ ଅନ୍ଧାରି, କିନ୍ତୁ ପ୍ରକୃତ ବର୍ତ୍ତମାନ ବି ସୁଦ୍ଧା ଅନ୍ଧକାର ହେଇକିରି ପଡ଼ିକି ରହିଛି। ଶୁଣିଲେ ତ କ'ଣ କହିଲେ ଅନ୍ଧାରି ଗାଁର ଲୋକେ, ଅନ୍ଧାରିରେ ଉଇନି ବିକାଶର ସୂର୍ଯ୍ୟ, ନା ଅନ୍ଧାରି ଅନ୍ଧାରରେ ରହିଛି ବିକାଶ, ନାହିଁ ନାହିଁରେ ଅନ୍ଧାରି ଗାଁ, ନା ଅଛି ରାସ୍ତା ନା ଅଛି ମୌଳିକ ସୁବିଧା। ଗାଁରେ ରହୁଛନ୍ତି 40 ପରିବାରର 200 ଲୋକେ, କିନ୍ତୁ ବଣ ପାହାଡ଼ ଘେରା ଅନ୍ଧାରି ଗାଁରେ ପହଞ୍ଚି ପାରିନି ବିକାଶ, ନା ଅଛି ରାସ୍ତା ନା ଅଛି ପାନୀୟ ଜଳର ସୁବିଧା। ବିଦ୍ୟାଳୟ ନଥିବାରୁ 4-5 କିଲୋମିଟର ଦୂରକୁ ଚାଲି ଚାଲି ଯାଉଛନ୍ତି ଛାତ୍ରଛାତ୍ରୀ, ରାସ୍ତାର ଅବସ୍ଥା ବି ବେଶ ଶୋଚନୀୟ। ଗାଁକୁ ରାସ୍ତା ନଥିବାରୁ ଆସିପାରୁନି ଆମ୍ବୁଲାନ୍ସ, ଯାହାକୁ ନେଇ ଦୋଳାରେ ବୁହା ହେଉଛନ୍ତି ରୋଗୀ। ପାନୀୟ ଜଳର ସୁବିଧା ବି ନ କହିବା ଭଲ। ଗାଁରେ ରହିଛି 2 ନଳକୂପ, ସେଥିରୁ ଗୋଟିଏ ଅଚଳ ଭାବେ ପଡ଼ି ରହିଛି। ପାନୀୟ ଜଳର ସୁବିଧା ନଥିବାରୁ ଲୋକମାନେ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଅନ୍ୟପଟେ ନେତାମାନେ ଗାଁକୁ ଆସିଲେ ଲୋକଙ୍କୁ ଦେଉଛନ୍ତି କେବଳ ପ୍ରତିଶ୍ରୁତି, ବାସ୍ତବରେ ତାହାର ପ୍ରତିଫଳନ ହେଉନଥିବା ଅଭିଯୋଗ ହୋଇଛି। ନେତାମାନଙ୍କର ଗାଁରେ ପାଦ ପଡ଼ୁନଥିବା ବେଳେ ସରକାରୀ ବାବୁଙ୍କ କଥା ପଚାରେ କିଏ? ଆମ ଗାଁରେ କେଉଁ ସମସ୍ୟାଟା ନାହିଁ। ଆଜି ପାଠ ପଢ଼ି ଯାଉ ଛୁଆମାନେ 5 କୋଶ ବାଟ, ମେଡ଼ିକାଲ ଗଲେ ବି 5 କୋଶ ବାଟ, ରାସନ ଟିକେ ପାଇଁ ଗଲେ 5 କୋଶ ବାଟ, ଆଜି ଏଇ ଯେଉଁ BPL ଚାଉଳ ଗଣ୍ଡେ ପାଇଁ ଗଲେ ବି 5 କୋଶ ବାଟ, ଯାହାର ବି ନିରୋଗ ସେ ଆଣିପାରୁନି, ଭାତାଟିଏ ବି ଆଣିପାରୁନି, ଏ ବିନା ସମସ୍ୟାରେ ଆମେ ଆଜ୍ଞା ଅଛୁ। ଆରେ ଆମର ଏଠି ସୁବିଧା କିଛି ନାହିଁ, ଆମେ 40-50 ବର୍ଷ ହେଲା ରହିଛୁ ଯେ କେମିତି ରାସ୍ତା ଖଣ୍ଡେ ବି ନାହିଁ, ପାଣି ଟିକେ ବି ନାହିଁ, ମୁଣ୍ଡରେ ପାଣିଟା ଆଣିଲେ ଆମେ ଯାଇକିରି ରୋଷେଇ କରୁଛୁ କି ଖାଉଛୁ, ଆଉ ଏମିତି ଅସୁବିଧାରେ ଚଳୁ।